ଏମିତି ମା କୋଳରେ ମୁଁ ଜନ୍ମ ହେଇଛି ସତରେ ମା ନୁହେଁ, ସତରେ ଭଗବାନଙ୍କ କୋଳରେ ଜନ୍ମ ହେଇଛି। यो हाय एवरीवन, जय जगन्नाथ साଙ୍ଗମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଆଜି ସାଙ୍ଗମାନେ ସଣ୍ଡେ, ମୋର ତ ଫେର୍ ଡ୍ୟୁଟି ଚାଲିଲା। ଫେର୍ କାଲି ଗୋଟେ ଦିନ ଛୁଟି ଥିଲା, ଆଜି ଫେର୍ ଚାଲିଲା ଡ୍ୟୁଟି। ଆଉ ଉଠିଲାଣି କେତେବେଳୁ? ଉଠିକି ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଉ ଏବେ ଚାଲିଲି ଟିକେ ଗାଧୋଇବା। ଟାଇମ୍ ବି ତଥାପି 8:30, 8:45 ପାଖାପାଖି ହେଇଯିବ। ଡ୍ୟୁଟିରେ ମୋତେ 10:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ ନା, ନ ବାହାରିଲେ ଆଉ ଖାଇବା ପାଇଁ ଦୁନିଆ କାମ ଅଛି ମୋର ବାକି। ବିଶ୍ୱାସ କରିବେ ସାଙ୍ଗମାନେ, ମୋ ମା ଗୋଟେ ଏମିତି ମଣିଷ, ମାନେ ତା ସ୍ୱାମୀକି ହରେଇଲା, ତା ବଡ଼ ପୁଅକୁ ବି ହରେଇଲା, ତଥାପି ସେ ଷ୍ଟ୍ରଙ୍ଗ ଅଛି। ତଥାପି ସେ ମୋତେ ସାନ୍ତ୍ୱନା ଦେଉଛି। ଏମିତି ମା କୋଳରେ ମୁଁ ଜନ୍ମ ହେଇଛି ସତରେ ମା ନୁହେଁ, ସତରେ ଭଗବାନଙ୍କ କୋଳରେ ଜନ୍ମ ହେଇଛି। ସେ ମା ଏତେ କଷ୍ଟ ସହିକି ବି ଜାତିକି ପତର କରିକି ମୋ ସାଙ୍ଗରେ ଅଛି। ମାନିବାକୁ ପଡ଼ିବ ମୋ ମା, ନିଜ ମା ବୋଲି କହୁନି, ସତରେ ସେ ଯେତିକି ଧୈର୍ଯ୍ୟ ଧରିକି ଅଛି କେହି ତା ଭଳି ହେଇପାରିବେନି। ଖାଲି ଧୈର୍ଯ୍ୟ ଧର ମା, ସବୁ କରିବି ତୋ ପାଇଁ। ସତ କଥା, ଏମିତି ମାନେ ଟିଫିନ୍ ମୁଁ ଡ୍ୟୁଟି ଆସିବି, ଖାଇଲା ପୂର୍ବରୁ ମୋ ପାଇଁ ଟିଫିନ୍ ସବୁ କରିକି ରଖିଦେଇଥିବ ବ୍ୟାଗରେ। ସବୁବେଳେ ପହଞ୍ଚିକି ମାନେ ଫୋନ୍ କରିବ, ଖରାବେଳେ ବି ଫୋନ୍ କରିବ। ମାନିବାକୁ ମା, ସତରେ ଗୋଟେ କୋଉ ଜନ୍ମରେ ଭଲ କାମ କରିଥିଲି, ତୋ କୋଳରେ ଜନ୍ମ ହେଇଛି। ହଁ ମା, ବ୍ୟସ୍ତ ହନା, ସବୁ କରିବି ତୋ ପାଇଁ ମୁଁ। ମୋତେ ଏକୁଟିଆ କଷ୍ଟ ବୋଲି ନିଜେ ଗୋଟେ ବି ବାଛୁରୀ ରଖିକି ତା ପାଖରେ କାମ କରି ସେଥିରୁ ବି ସେ କିଛି ଇନକମ୍ କରୁଛି। ମୋ ପୁଅ ଏକୁଟିଆ କଷ୍ଟ କରୁଛି ବୋଲି ଦେଖିପାରୁନି, ସେଥିରୁ ବି ସେ ଇନକମ୍ କରୁଛି। ସତରେ ତୁ ମା, ସତରେ କୋଉ ଜନ୍ମ ଗୋଟେ ଭଲ କାମ କରିଥିଲି, ନଥିଲେ ତୁ ମୋ ତୋ କୋଳରେ ଜନ୍ମ ହୋଇନଥାନ୍ତି। ଭଗବାନ ଡାକୁଛି ସବୁ ପିଲାଙ୍କୁ ତୋ ଭଳି ମା ଦିଅ।